ନମସ୍କାର ସାଙ୍ଗମାନେ, ବହୁତ ଦିନ ହେଲା ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କାକୁ ଅପେକ୍ଷା କରିଛନ୍ତି। କାରଣ 13ତମ କିସ୍ତି ଟଙ୍କା 27 ଫେବୃଆରୀ 2023ରେ ଚାଷୀ ଭାଇଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ 14ତମ କିସ୍ତି ଟଙ୍କା ବ୍ୟାଙ୍କ ଖାତାକୁ ଆସିନାହିଁ। କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀ ଭାଇଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା କେବେ ଆପଣଙ୍କର ବ୍ୟାଙ୍କ ଖାତାକୁ ଆସିବ, ସେ ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। କେବେ ଆପଣଙ୍କୁ 14ତମ କିସ୍ତି ଟଙ୍କା ମିଳିବ, ସେ ବିଷୟରେ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେନ୍ଦ୍ର ସରକାରଙ୍କ ପକ୍ଷରୁ 5 କୋଟି 50 ଲକ୍ଷ ପିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କୁ ଆସନ୍ତା 28 ଜୁଲାଇ 2023ରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ 14ତମ କିସ୍ତି ଟଙ୍କା ପଠାଯିବ। ଏନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ଆଧାର ବେସିସ୍‌ରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ କରାଯିବ। ଯଦି ଆପଣଙ୍କର ବ୍ୟାଙ୍କ ଖାତା ସହିତ ଆପଣଙ୍କର ଆଧାର ନମ୍ବର ଲିଙ୍କ ହୋଇନାହିଁ, ତେବେ 28 ଜୁଲାଇ ପୂର୍ବରୁ ବ୍ୟାଙ୍କ ଯାଇ ପିଏମ୍ କିଷାନ ଯୋଜନାରେ ଦେଇଥିବା ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବର ଲିଙ୍କ କରାଇ ନିଅନ୍ତୁ। ନଚେତ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବାକୁ ଭୁଲିବେନି।